ବିଜେଡି ନେତାଙ୍କ ପାଖରେ ଅତ୍ୟାଧୁନିକ 9mm କାର୍ବାଇନ୍ ବନ୍ଧୁକ। ଖୁଲୁଛି ଖୋର୍ଦ୍ଧା ବିଜେଡି ବ୍ଲକ ସଭାପତିଙ୍କ କେଳେକାରୀର ଗୁମର। କାର୍ବାଇନ୍ ବନ୍ଧୁକ ଧରି ଧମକା ଉଠିଲେ ଖଣି ମାଫିଆ ପ୍ରକାଶ ରାଉତରାୟ। ବିଜେଡିର ବଡ଼ ବଡ଼ ନେତାଙ୍କ ଖାସ ପ୍ରକାଶ, ବେଆଇନ ବନ୍ଧୁକ ପଛରେ ବଡ଼ କ୍ରାଇମ ସିଣ୍ଡିକେଟ। ପୁଳା ପୁଳା ଟଙ୍କା ପାଖରେ ବେଆଇନ ଅତ୍ୟାଧୁନିକ ବନ୍ଧୁକ, ଆଉ ଏସବୁ ପଛରେ ବଡ଼ କ୍ରାଇମ ସିଣ୍ଡିକେଟ। ବିଜେଡି ନେତା ତଥା ଫେସବୁକରେ ନିଜକୁ ବ୍ଲକ ସଭାପତି ବୋଲି ଲେଖିଥିବା ପ୍ରକାଶ ରାଉତରାୟଙ୍କ କଳାକାରନାମାର ଖୋଲୁଛି ଗୁମର। ପୋଲିସ ହାତରେ ଧରାପଡ଼ିଥିବା ପ୍ରକାଶ ଓ ତାଙ୍କ ଗ୍ରୁପ୍ ବ୍ୟବହାର କରୁଥିଲା ଅତ୍ୟାଧୁନିକ 9mm କାର୍ବାଇନ୍ ଅଟୋମେଟିକ୍ ବନ୍ଧୁକ। ମାଓବାଦୀମାନେ ବ୍ୟବହାର କରନ୍ତି କାର୍ବାଇନ୍ ବନ୍ଧୁକ, ଇ ପ୍ରଦର୍ଶଙ୍କ ପାଖରେ ବି ଥିଲା ଏହି ବନ୍ଧୁକ। ଏବେ ପ୍ରକାଶଙ୍କ ପାଖରୁ ଜବତ ହୋଇଛି ଏହି ବନ୍ଧୁକ। ପ୍ରକାଶ ହେଉଛନ୍ତି ଅନେକ ପାୱାରଫୁଲ ବିଜେଡି ନେତାଙ୍କ ଖାସ। ଖଣିମରମ ଲୁଟ୍, ଗୋ ଚାଲାଣ, ଅପହରଣ ଭଳି ସାଙ୍ଘାତିକ ଘଟଣାରେ ଏମାନଙ୍କର ମୁଖ୍ୟ ଅସ୍ତ୍ର ହୋଇଥାଏ କାର୍ବାଇନ୍ ବନ୍ଧୁକ। ମାଫିଆ ପ୍ରକାଶ ରାଉତରାୟର ଘର, କ୍ରସର ୟୁନିଟ୍, ଫାର୍ମ ହାଉସରେ ଚଢ଼ାଉ କରି ନଗଦ 19 ଲକ୍ଷ ଟଙ୍କା ଜବତ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ହେଲେ ଏଠାରେ ପ୍ରଶ୍ନ ଉଠୁଛି, ନିଷିଦ୍ଧ କାର୍ବାଇନ୍ ବନ୍ଧୁକ ଏ କୁଖ୍ୟାତ ଅପରାଧୀଙ୍କ ପାଖକୁ ଆସିଲା କେମିତି? ନୟାଗଡ଼ ଅସ୍ତ୍ରାଗାର ଲୁଟ୍ ବେଳର ଏହି ବନ୍ଧୁକ ନୁହେଁ ତ? ବନ୍ଧୁକରେ କୌଣସି ମାର୍କ ନଥିବା ବେଳେ SFSIର ରିପୋର୍ଟ ସତ ପଦାକୁ ଆଣିପାରିବ ବୋଲି କହିଛନ୍ତି DCP। କାର୍ବାଇନ୍ର ସୋର୍ସ ଏବେ ଯାଏଁ କିଛି କ୍ଲିୟର ଇଷ୍ଟାବ୍ଲିସ୍ ହୋଇପାରୁନି। କାର୍ବାଇନ୍ ବି ଅନ୍ମାର୍କଡ୍ ଅଛି, ତା ଉପରେ କୌଣସି ବି ଏମିତି ନମ୍ବରିଂ ନାହିଁ ଯେଉଁକି କ୍ଲିଅରଲି ଆମକୁ ଏଷ୍ଟାବ୍ଲିସ୍ କରିପାରିବ। ସେଥିପାଇଁ ତାକୁ ଫର୍ଦର ଏକ୍ଜାମିନେସନ୍ ପାଇଁ ଆମେ SFSLକୁ ପଠାଉଛୁ। ଖୋର୍ଦ୍ଧାରୁ ଏଇଭଳିଆ ଦୁର୍ଦ୍ଦାନ୍ତ ଅପରାଧୀକି ଗିରଫ କରୁଛନ୍ତି ଆପଣ? ଯେଉଁମାନେ ଅପରାଧୀଙ୍କଠାରୁ କାର୍ବାଇନ୍ ପ୍ରୋହିବିଟେଡ୍ ୱିପନ୍ସ ମିଳୁଛି, ୱିଥ୍ କାଟ୍ରିଜ୍ ମିଳୁଛି, ଯଦି ଇଏ କଷ୍ଟଲି ପ୍ରୋହିବିଟେଡ୍ ୱିପନ୍ସ ରଖିପାରୁଛନ୍ତି, ସେମାନେ କୋଉ କୋଉ କ୍ରାଇମ୍ରେ ବ୍ୟସ୍ତ ଥିବେ ତା ତଦନ୍ତରେ ଜଣାପଡ଼ିବ। ସେପଟେ ଶାସକ ଦଳର ନେତାଙ୍କ ପାଖରୁ ଅତ୍ୟାଧୁନିକ ବନ୍ଧୁକ ମିଳିବା ପରେ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ପ୍ରଶ୍ନ ଉଠୁଛି, କାହା ବଳରେ ପ୍ରକାଶ ବଢ଼ାଇଥିଲେ ତାଙ୍କର ଅପରାଧର ସାମ୍ରାଜ୍ୟ? ପ୍ରକାଶଙ୍କ ପାଖରେ କାର୍ବାଇନ୍ ବନ୍ଧୁକ ଥିବା ବିଜେଡି ନେତା ଜାଣିଥିଲେ ନା ନାହିଁ? ପୋଲିସ କାହିଁକି ଆଗରୁ ଆକ୍ସନ ନେଉନଥିଲା? କାହା ସୁରକ୍ଷାରେ ଥିଲେ ପ୍ରକାଶ? ଗିରଫ 4 ଅଭିଯୁକ୍ତ ସଞ୍ଜୟ ଖୁଣ୍ଟିଆ, ବଟପାଣିଙ୍କ ସହ ବିଜେଡି ନେତା ପ୍ରକାଶ ରାଉତରାୟ ଓ ଶିବନାଲିଙ୍କୁ ଖୁବ୍ ଶୀଘ୍ର ରିମାଣ୍ଡରେ ଆଣି ଗ୍ୟାଙ୍ଗୱାର ଓ ଗନ୍ ଡିଲ୍ ସମ୍ପର୍କରେ ଖୋଲତାଡ଼ କରିବ କମିଶନରେଟ୍ ପୋଲିସ। ସେବେଳେ ପ୍ରକାଶକୁ ନେଇ ଖୋର୍ଦ୍ଧା ବିଜେଡିରେ ବି କମ୍ପନ। ଖୋର୍ଦ୍ଧା ବିଜେଡି ବିଧାୟକ କହିଛନ୍ତି ପ୍ରକାଶ କେରାଣ୍ଡି ବଡ଼ ବଡ଼ ମାଛ ଅଛନ୍ତି ଖଣି ଦୁର୍ନୀତିରେ। ଇଲିଗାଲି ମାଇନ୍ସ ଅପରେସନ୍ କରୁଛନ୍ତି, ସେଥିରୁ ବହୁତ ରାଜନୀତି କ୍ଷେତ୍ରରେ ଅବତୀର୍ଣ୍ଣ ହୋଇଛନ୍ତି। କାଲି ପ୍ରକାଶ ରାଉତରା କ'ଣ ଆହୁରି ବଡ଼ ବଡ଼ 3 ମାଛ ଅଛନ୍ତି? ପ୍ରକାଶ ରାଉତରା କହିଲେ ସେମାନେ ତ STF କେସ୍ରେ ଅଛନ୍ତି, STF କେସ୍ରେ ବନ୍ଧା ହେଇଥିବା ଲୋକ, ମୁଦୁଲା ହେଇଥିବା ଲୋକ, ତାଙ୍କୁ ତ କ'ଣ ଏବେ ଗୋଟେ ବ୍ଲାଷ୍ଟିକ୍ ଲାଇସେନ୍ସ ଦିଆହେବ, ଅମୁକ ହେବ, ସମୁକ ହେବ, ସେ ତ ଗୁଡ଼ାଏ ମୁଣ୍ଡିଆ ଦେହରେ ଖୋଳିବେ, ତାଙ୍କ ନାଁରେ ନଥାଇକି ସେମାନେ ଖୋଳୁଛନ୍ତି, ଏଇଟା ଚାଲିଛି। ଏ ପୋଲିସ ଶାସକ ଦଳ ଏଇଟା ଜାଣୁନି? ତାକୁ ତାଙ୍କୁ ବିନା ବ୍ଲାଷ୍ଟିଙ୍ଗ ଲାଇସେନ୍ସ, ତାଙ୍କ ନାଁରେ ମେଞ୍ଚା ମେଞ୍ଚା କେସ୍। କିଛିଦିନ ତଳେ ସମ୍ବଲପୁରରେ ବେଆଇନ ବନ୍ଧୁକ କାରବାର ଅଭିଯୋଗରେ ଗିରଫ ହୋଇଥିଲେ ଜିଲ୍ଲା ବିଜୁ ଛାତ୍ର ଜନତା ଦଳର ଉପସଭାପତି ଜାଭେଦ ଅଖ୍ତର। ଜାଭେଦ ଅଖ୍ତର ବନ୍ଧୁକ କାରବାରର ମାଷ୍ଟର ମାଇଣ୍ଡ ବୋଲି ପୋଲିସ କହିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତ ସେଟ୍ଟୀଙ୍କ ସହ ସନ୍ତୋଷ ଜେନା ଓ ଖୋର୍ଦ୍ଧାରୁ ସଂଗ୍ରାମ ହୋତାଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍।